ଆଉ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଗଲେ ନା ନାଇଁ। ତ ଆଜି ବାପା ଥିଲେନି ବୋଲି ଫାଷ୍ଟ ସେମାନେ ବୋଉକୁ ଛାଡିତେ ଗଲେ, ତାପରେ ଫିରସେ ଆମକୁ ନେଇତେ ଆଇବେ। ହେଲେ ସେମାନେ କହୁଥିଲେ ତୁମେ ଦୁଇ ଜଣ କିଛି ବାଟ ଚାଲି ଚାଲି ଯାଉଥାଉ, ତାପରେ ମୁଁ ଆସିକି ତୁମକୁ ରାସ୍ତାରୁ ନେଇଯିବି। ତ ଦିଦି ମୁଁ ଆମେ ଚାଲି ଚାଲି ଯାଉଥିଲେ। ଆଉ ଦିଦି ଟିକେ ସେଣ୍ଡେଲ ପିନ୍ଧିକି ଚାଲି ପାରୁଥିଲେନି ବୋଲି ମତେ ଅଧା ବାଟରେ ଦେଇଦେଲେ। ସେମାନେ ଆମକୁ ମନ୍ଦିର ପାଖରେ ଛାଡି ଦେଇକି ଫିରସେ ବୋଉକୁ ଆନତେ ଯାଇଛନ୍ତି। ଆଉ ଆମେ ମନ୍ଦିର ପାଖରେ ବି ପହଞ୍ଚି ଯାଇଛେ। ଆମକୁ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ତ ଠାକୁରଙ୍କର ଗାଧୁଆ ଆମେ ଦେଖି ପାରିଲେନି, କିନ୍ତୁ ଆମେ ଭଲକି ଦର୍ଶନ କରିକି ଆସିଛୁ, ଆଉ ସେତିକି ହିଁ ବହୁତ। ଆଉ ଜଗନ୍ନାଥଙ୍କୁ ତ ଯେତେ ଦେଖିଲେ ବି ମନ ହିଁ ଭରେନି। ଆମେ ଟିକେ ତାପରେ ତୁଳସୀ ପତ୍ର ପଦ୍ମ ଫୁଲ ନେଲୁ। ଆଜି ଏତେ ଖରା ପଡିଥିଲା, ଆଉ ମନ୍ଦିର ବି ବହୁତ ଭିଡ ଥିଲା। ମୋର ତ ମୁଣ୍ଡ ବୁଲେଇ ଯାଉଥିଲା ଖରାରେ ପୁରା। ଆଉ ଜଗା ଦର୍ଶନ କରିବା ପାଇଁ ତ ନିହାତି ଟିକେ କଷ୍ଟଟା କରିବା ଦରକାର ନା। ଆଉ ଜଗାଙ୍କୁ ତ ପାଖରୁ ଦେଖିକି ହିଁ ମନ ପୁରା ଶାନ୍ତି ଆଉ ବହୁତ ଭଲ ବି ଲାଗିଲା। ତାପରେ ଆମେ ଆଣିଥିବା ତୁଳସୀ ପତ୍ରକୁ ବି ଦେଇଦେଲେ। ଆଉ ଜଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ଆମେ କିଛି ସମୟ ତାପରେ ମନ୍ଦିରରେ ଟିକେ ଶାନ୍ତିରେ ବସିଲେ। ଆଇଲା ବେଳକୁ ଆମେ ଦେଖିଲେ ଏଠି ରାବିଡି ବିକ୍ରି ହଉଛି, ତ ଆମେ ନେଇ ଆଇଲେ ଗୋଟେ। ଆଉ ଏପଟେ ବିକ୍ରି ହଉଥିଲା ଦହି ସରବତ, ତ ଆମେ 3ଟା ନେଇ ଆସିଥିଲେ। ଆଉ ତାଙ୍କୁ ଦେଇ ଦେଇଥିଲି ପିଇବା ପାଇଁ, ଆଉ ମୁଁ ବି ପିଇ ଦେଇଥିଲି। ଆଉ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଗଲେ ନା ନାଇଁ ନିହାତି କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।